गाइस प्रबल वर्षा आइलाଣି ଦେଖିପାରୁଥିବେ ଏବଂ ମୁଁ ଦେଖି ଆପଣମାନଙ୍କୁ ଗୋଟେ ମେଘ ଆଇଲାଣି ପୁରା ପ୍ରବଳ ବର୍ଷା ଦେଖ ଖାଲି ଦେଖ କୋଉ ଟାଇପର ଖାଲି ବର୍ଷା ହଉଛି ଖାଲି ମାନେ ପୁରା ଭୟଙ୍କର ମେଘ ଆସିଲାଣି ପୁରା ପୁରା ଦେଖିପାରୁଥିବେ ମୁଁ ଏ ମନ୍ଦିର ପାଖକୁ ପଳେଇ ଆଇଛି ଆଉ ଯାଇପାରିବିନି ଘରୁ ବର୍ଷା କମିଲା ଆଜ୍ଞା ଯିଆ मेघ छाड़गला घर को पलाऊँ जदि ब्लॉग जब भल लगी तो सब्सक्राइब लाइक शेयर सब करियो ठीक अच्छे बाय।